আপন মানে জাঁচা চারতের শিক্ষা মন্ত্রণালয় দ্বারা ভারতের বিভিন্ন সরকারি বেসরকারি এবং কলেজ মানকের অধ্যয়নত ছাত্র ছাত্রী মানুষ সরকার এক নূতন একক কার্ডর ব্যবস্থা করেছেন যা আপার আইড কার্ড বলে কুয়া যায় আপার আইডি কড়া নাম হচ্ছে অটোমেটেড পরমানে একাডেমিক একাউন্ট রেজিস্ট্রি যা ভারত সরকার ଏକାଡେମିକ୍ ବ୍ୟାଙ୍କ୍ ଅଫ୍ କ୍ରେଡ଼ିଟ୍ସ ବା ଏ ବି ସି ବ୍ୟାଙ୍କକୁ ଇସ୍ୟୁ କରିବାର କ୍ଷମତା ପ୍ରଦାନ କରିଛନ୍ତି ଏହି ଆପାର ଆଇଡି କାର୍ଡ଼କୁ ପିଲାମାନଙ୍କର ଏଜୁକେସନାଲ୍ ଇକୋସିଷ୍ଟମ୍ ରେଜିଷ୍ଟ୍ରି ବା ଏଡୁଲକର୍ ମଧ୍ୟ ଆପଣମାନେ କହିପାରିବେ ଏବେ ଆସନ୍ତୁ ଜାଣିବା ଏହି ଆପାର ଆଇଡ଼ି କାର୍ଡ଼ ଯାହାକି ପିଲାମାନଙ୍କ ପାଇଁ ସରକାର ତିଆରି କରୁଛନ୍ତି ଏହାର କେତୋଟି ଦଶଟି ଫାଇଦା ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଥମ ବେନିଫିଟ୍ ହେଲା ଡିଜିଟାଲ୍ ଷ୍ଟୋରେଜ୍ ଏଥିରେ ବିଦ୍ୟାର୍ଥୀମାନଙ୍କର ଶିକ୍ଷାଗତ ଦସ୍ତାବିଜ ଯଥା ମାର୍କସିଟ୍ ଗ୍ରେଡ୍ସିଟ୍ ଡିଗ୍ରୀ ଡିପ୍ଲୋମା ସାର୍ଟିଫିକେଟ୍ ଗୁଡ଼ିକ ସୁରକ୍ଷିତ ଭାବରେ ସାଇତା ହୋଇ ରହିପାରିବ ଓ ଶିକ୍ଷାର୍ଥୀମାନଙ୍କର ଅଣଶୈକ୍ଷିକ ଦକ୍ଷତା ଯଥା ଖେଳ କୁଦ ନୃତ୍ୟ ଓ ସଙ୍ଗୀତର ପାରଙ୍ଗମତାର ବିବରଣୀ ମଧ୍ୟ ଏଥିରେ ସୁରକ୍ଷିତ ଭାବରେ ଲିପିବଦ୍ଧ ହୋଇ ରହିପାରିବ ଦ୍ୱିତୀୟଟି ହେଲା ଏକାଡେମିକ୍ ପ୍ରୋଗ୍ରେସ୍ ଟ୍ରାକିଂ ଷ୍ଟୁଡେଣ୍ଟ କ୍ୟାନ୍ ୟୁଜ୍ ଦେୟାର୍ ଆପାର୍ ଆଇଡି ଟୁ ଟ୍ରାକ୍ ଦେୟାର୍ ଏକାଡେମିକ୍ ପ୍ରୋଗ୍ରେସ୍ ଆଣ୍ଡ ଆଚିଭ୍ ଥ୍ରୁ ଦେୟାର୍ ଆପାର୍ କ୍ୟାରିୟର୍ ଅର୍ଥାତ୍ ଶିକ୍ଷାର୍ଥୀମାନେ ସେମାନଙ୍କର ଆନୁଷ୍ଠାନିକ ଶିକ୍ଷାର ଅଗ୍ରଗତି ସମ୍ପର୍କରେ ଏହି ଆପାର ଆଇଡ଼ି କାର୍ଡ଼ରୁ ମଧ୍ୟ ଧାରଣା ମିଳିପାରିବ ତୃତୀୟଟି ହେଲା ଏକାଡେମିକ୍ ଡାଟା ସେଣ୍ଟ୍ରାଲାଇଜେସନ୍ ଏହା ପିଲାମାନଙ୍କର ଆନୁଷ୍ଠାନିକ ଶିକ୍ଷାର ଜାତୀୟକରଣରେ ସାହାଯ୍ୟ କରିବ ଯଥା ପିଲା କେଉଁ ସ୍କଲାରସିପ ପାଇଲା କେଉଁ ଡିଗ୍ରୀ ହାସଲ କଲା କେଉଁ କେଉଁ ଜିଲ୍ଲାସ୍ତରୀୟ ରାଜ୍ୟସ୍ତରୀୟ କିମ୍ବା କେନ୍ଦ୍ରସ୍ତରୀୟ ପୁରସ୍କାର ପାଇଲା ସେ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଏଥିରେ ଲିପିବଦ୍ଧ ହୋଇ ରହିପାରିବ ଏବଂ ଚତୁର୍ଥଟି ହେଲା ଷ୍ଟୁଡେଣ୍ଟ ଟ୍ରାଞ୍ଜିସନ୍ ଜଣେ ଶିକ୍ଷାର୍ଥୀ ଗୋଟିଏ ଶିକ୍ଷାନୁଷ୍ଠାନରୁ ଶିକ୍ଷାଲାଭ କରି ଅନ୍ୟ ଏକ ଶିକ୍ଷା ଅନୁଷ୍ଠାନରେ ପାଠ ପଢ଼ିବା ପାଇଁ ଚାହିଁଲେ বাৰ অংকবিশিষ্ট এই আপাৰ কাড টি দুইটি শিক্ষানুষ্ঠান মধ্যৰে একতু বন্ধ পৰীক্ষি কাৰ্যকৰ যা দ্বাৰা শিক্ষাৰ্থীৰ সমস্ত তথ্য কলেজ অৱগত হৈ পাৰিব পঞ্চম টি হ'ল আপাৰ আইডেণ্টি বেংক চ' ৱেন এ ষ্টুডেণ্ট কমপ্লিট এ চেমিষ্টাৰ অ কোৰ্চ দ ক্ৰেডিট আৰেক্টলি ৰেকৰ্ডেড ই এ বি চি অৰ্থাৎ পিলা ম সমস্তৈক্ষিক দক্ষতা এতিয়া সুৰক্ষিত হৈ ৰপাৰিব বিদ্যাৰ্থী মানে ষষ্ঠ বেনিফিট হ'ল গভৰ্ণমেণ্ট স্কিম বেনিফিট বিদ্যাৰ্থী মানে পাওঁ বা পাইকু থকা বিভিন্ন চৰকাৰী সহায়তা ৰাশি এই আপাৰ আইডি কাৰ্ড সৈতে লিংক থকা বেংক একাউণ্ট কু য ফলত আৰ্থিক নেণ্ডৰে মধ্য এই আপার আইডি পিলামানকু সাহায্য করিব। পরবর্তী বেফিটে হচ্ছে ক্রেডিট স্কোর তো ক্রেডিট স্কোর গিভেন টু দি স্টুডেন্ট থ্রু আপার আইড ক্যান বি ইউজড ফর দেয়ার হায়ার এজুকেশন অর এন্ট্রা এগজামিনেসন কন্ডকটেড বাই ভেজারিস ইউনিভার্সিটিজ অর্থাৎ বিভিন্ন মহাবিদ্যালয় এবং বিশ্ববিদ্যালয়ের বিভিন্ন এন্ট্রান্স পরীক্ষার কৃত কাজ বা ଛାତ୍ରମାନଙ୍କର ତଥ୍ୟ ମଧ୍ୟ ଏଥିରେ ଉପଲବ୍ଧ ହୋଇ ରହିବ ଏବଂ ପରବର୍ତ୍ତୀ ବେନିଫିଟ୍ଟି ହେଉଛି ଫ୍ରଡ଼ ପ୍ରିଭେନ୍ସନ୍ ଆପଣମାନେ ଜାଣୁଛନ୍ତି ଯେ ବିଭିନ୍ନ ସରକାରୀ କ୍ଷେତ୍ରରେ ଚାକିରି ପାଇବା ପାଇଁ ଆଶାୟୀମାନେ ସେମାନଙ୍କର ଦସ୍ତାବିଜକୁ ସେମାନେ ଡୁପ୍ଲିକେଟ୍ କରିବା ପାଇଁ ପଛଉନାହାନ୍ତି ଫଳତଃ ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ସରକାରୀ ଚାକିରିରୁ ବାଦ୍ ପଡ଼ୁଥିଲାବେଳେ ଅଯୋଗ୍ୟ ପ୍ରାର୍ଥୀମାନେ ଅସାଧୁ ଉପାୟ ଅବଲମ୍ବନ କରି ସେମାନେ ସରକାରୀ ଚାକିରିକୁ ହାତଉଛନ୍ତି କିନ୍ତୁ ଏହି ଆପାର ଆଇଡ଼ି ଦ୍ଵାରା ଏପରି ଏକ ସମସ୍ୟାର ମଧ୍ୟ ସମାଧାନ କରାଯାଇପାରିବ ଯୋଗ୍ୟ ଛାତ୍ରଛାତ୍ରୀମାନେ ଚାକିରି ମଧ୍ୟ ପାଇପାରିବେ ଏବଂ ପରବର୍ତ୍ତୀଟି ହେଉଛି ରିଡ୍ୟୁସ୍ ଡ୍ରପ୍ଆଉଟ୍ ଆପଣମାନେ ଦେଖୁଥିବେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀମାନେ ଅଧାରୁ ସେମାନେ ପାଠ ଛାଡ଼ି ଦେଉଛନ୍ତି ତେଣୁ ସେମାନଙ୍କୁ ଏଇ ଆପାର ଆଇଡ଼ି କାର୍ଡ଼ ଦ୍ଵାରା ସେମାନଙ୍କୁ ଟ୍ରାକ୍ କରାଯିବ ଏବଂ ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ କରାଯିବ ଏହି ମହାନ ଲକ୍ଷ୍ୟ ନେଇ ଆପାରା ଆଇଡି କାର୍ଡ଼ ଭାରତର ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଛି ଏବଂ ଏଥିରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଭଲ ସୁଯୋଗଟି ମଧ୍ୟ ରହିଛି